Jai Guru. Jai Guru. Jai Guru. Jai Guru. Jai Guru. Jai Guru. परम प्रेममय श्री ठाकुर परम आराध्य जगत जननी महालक्ष्मी बड़मा प्रधान आचार्य देव श्री श्री बड़दा आज सत्संग तलाभित प्रधान आचार्य देव श्री श्री दादा श्रीपाद पंकज मोर कोटि कोटि बार प्रणाम आज सत्संग अध्यक्ष ऋतिक देवता एवं ये अंचल समस्त ऋतिक जाजक अधर्य समस्त भाई मान को मोर आंतरिक जय गुरु जे आज कटक महानगरी जो आमर प्राचीन ऐतिह्य परंपरा भितर गढ़ी उठी से जगार आमर पूज्य डम्बुरदा मत कही सकाळे तुम 10-15 मिनट आम सत्संग बेहार तरफ रु आलोचना रखापी जाऊ डम्बुरदा सहित मोर सत्संग जगत तथा से आमर एल आई सी काम कर ऑफिसर भाव मैनेजर भाव सहित अनेक जगार मु कार्य कर तो गोटे आंतरिकता अच्छी सहित विशेष भाव कथा टा को रक्षा कर आदि से सुजोग लाभ कर कटक सत्संग बिहार तरफ रु मो निज को धन्य मन कर ठाकुर को नहीं मु ठाकुर दीक्षा ग्रहण करी ठाकुर को नहीं जो आनंद अनुभव करिवार अच्छी मुता वास्तव भाव पिला दिन रु अनुभव कर आउ विशेष भाव आमर गाइड भाव आम स्वर अंचल दु जन सारा चली जाइंट जे कि स्वर्गत गोपीनाथ पंडा एवं डॉक्टर पूर्णचंद्र पाढ़ी जे मो दीक्षा नवार प्रथम अवस्था से संस्पर्श में आसती आउ ठाकुर नहीं किमी आनंद अनुभव करा जाए जे से भितर दे प्रथम अवस्था मु अनुभव करछि एवं वास्तव भाव ठाकुर अनुकूल चंद्र जो संस्कार कथा सब रही संस्कार उपरे मनीष पर्यवेक्षित हेले किमिति उत्तरोत्तर उन्नति करि पारे जे एभली गुटे दीटी वास्तव घटना जो विदेही ऋतिक देवता दुई जन जाइचंती से माने मते छोट अवस्था रे जे किभली प्रेरणा पुष्ट करथिले एवं ता मत ठाकुर पाखे आचार्य देव श्री बड़दा पाखे पहुंचवार गोटे अपूर्व रास्ता या गोटे दिटा घटना कही मु मोर व्यक्तिगत अनुभूति कथा आपण मान पाखे रखा चेष्टा करी जदि से घटना आपन को आनंद दिए ताले ता होची जे से ठाकुर दया ठाकुर को लेकिन चलवा भितर दे दिने जिते मु पाठ पढ़ु थाए हटात देखली जने भद्र व्यक्ति आमे जो मेस रही पढ़ु से मेस आसिक पहुंचले से पचारि बुझिले मु दीक्षा नहीं दीक्षार वास्तव कथा संपर्क आलोचना कले जे होंगे आम स्वर्गत डॉक्टर पूर्णचंद्र पाढ़ी से जानवा भितर दे कि मत पचारे तुम्हें कौ जातिर पिला मु कहली मु तेली वैश्य जाति से सांगे सांगे मुझे धला पैता पकईली से पैता टा को टाणी छिड़े मान प्रथम देखा जो मेस भितर कलेज पाठ पढ़ुची से होती व्यक्ति थिले जे हटात तो मुझे किसी बुझी पार्लिनी से किसी समय पर स्थिर अवस्था को मुसली आसला पचारि पचारापर से मत बुझेदे तुम्हें ठाकुर अनुकूल चंद्र दीक्षा नहींच दीक्षा नाला ठाकुर केतटा कथा कही से नीति नियम को पालन करे तुम्हें ठीक कथाटा कौन बुझीपर मुझे जानवाक चेस्टा कल कौन से कथा हो पारे ना
ଆମର ଯିଏ ଆଚାର୍ଯ୍ୟ ଦେବ ଶ୍ରୀ ବଡ଼ଦା ଅଛନ୍ତି ତାଙ୍କ ପାଖରେ ଯାଇକି ତୁମେ ଏଇ କଥା ନିବେଦନ କରିବ, କାରଣ ତୁମର ପରମ୍ପରା ଉପନୟନ ସଂସ୍କାର ନାହିଁ। ତୁମେ ଯାଇକି ତାଙ୍କ ପାଖରେ ନିବେଦନ କରିବ ତୁମକୁ କେମିତି ପଇତା ପକେଇବାକୁ ପଡ଼େ, ତାର ବିଧିଟା ସେଠୁ ଜାଣିବାକୁ ପଡ଼େ। ଯାହା ହଉ ଏଭଳି କିଛି ଦିନ ଚାଲିଯାଇଛି। ଏଇଟା ହଉଛି 1986 ମସିହାର ଘଟଣା। ତା 2-3 ବର୍ଷ ପରେ ମୋ ମୁଣ୍ଡ ଭିତରେ ସେଟା ଆଘାତଟା ଥାଏ। 2-3 ବର୍ଷ ପରେ ମୁଁ ଥରେ ଦେହଘର ଯାଇଛି। ସେଟା ହଉଛି 1989 ମସିହାର କଥା। 89 ମସିହାର କଥା ଯେ ଆଚାର୍ଯ୍ୟ ଦେବ ଶ୍ରୀ ବଡ଼ଦାଙ୍କ ପାଖରେ ନିବେଦନ କରିବାକୁ ହବ, ମନ ଭିତରେ ଗୋଟେ ଭାବନା ଆସିଲା ସେଇ କଥା ଅନୁସାରେ। ପୂଜ୍ୟ ବିନାୟକ ଦାଙ୍କ ପାଖରେ ସେତେବେଳେ ଯାହା ନିବେଦନ କରିବାକୁ ହୁଏ, ଆମେ ବିନାୟକ ପାଖରେ ନିବେଦନ କଲା ପରେ ସେ ଟାଇମ ଫିକ୍ସ କରି କୁହନ୍ତି ଏଇ ସମୟରେ ଆସ। ଏମିତି ଯାହା ମନେ ପଡ଼େ ବିନାୟକ ଦାଙ୍କ ପାଖରେ ଯାଇକିରି ମୁଁ କହିଲି, କହିଲା ପରେ ଦାଦା କହିଲେ ତମେ ଅମକ ଟାଇମ ଭିତରେ ଆସ, ତୁମର ନିବେଦନ ଉପନୟନ ନିବେଦନ କଥାଟା ସେଠି ଦାଦାଙ୍କ ପାଖରେ କରାଯିବ। ଯାହା ହଉ ସେଇଭଳି ଭାବରେ ଯାଇକି ନିବେଦନ କଥାଟା ଦାଦାଙ୍କ ପାଖରେ ଆଚାର୍ଯ୍ୟ ଦେବଙ୍କ ପାଖରେ ନିବେଦନ କଲି, ସେ ସମ୍ମତି ଜଣେଇଲେ। ଏଇ ସମ୍ମତି ଜଣେଇବା ଭିତରେ ଦେଇକି ଅନା ଆମକୁ 36 ଦିନ ପ୍ରାଜାପତ୍ୟ ବ୍ରତ କରିବାକୁ ପଡିବ, ଏବଂ 36 ଦିନ ପ୍ରାଜାପତ୍ୟ ବ୍ରତ ପରେ ଦେହଘରେ ଆସିକିରି 12 ଦିନ ପୁଣି ରହିବାକୁ ପଡିବ। ଯେମିତି ବିଧି ମାଫିକ ଉପନୟନ ସଂସ୍କାର ହୁଏ ସେଇଭଳି ଭାବରେ ହବାକୁ ପଡିବ। ତ ଯାହା ହଉ ସେଇଭଳି ଭାବରେ ତାଙ୍କର କଥା ଅନୁଯାୟୀ ଏଇ ଯେ ପୂର୍ଣ୍ଣଦାଙ୍କର ସେଦିନର ଯୋଉ କଥାଟା କେମିତି ବାସ୍ତବ ଭାବରେ ଯେ ଶ୍ରୀ ଶ୍ରୀ ବଡ଼ଦାଙ୍କ ପାଖରେ ମୋତେ ପହଞ୍ଚେଇ ଦବାର ଯୋଉ ଅପୂର୍ବ ପ୍ରେରଣା ମୁଁ ପାଇଥିଲି, ଯଦି ମୁଁ ପ୍ରତିକ୍ରିୟାଶୀଳ ହେଇଥାନ୍ତି ତାହେଲେ ହୁଏତ ଜୀବନର ସେଇ ଜାଗାରେ ପୂର୍ଣ୍ଣଚ୍ଛେଦ ମୋର ପଡିଥାନ୍ତା। ଯେ ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ଠାକୁରଙ୍କୁ ବୁଝିବାକୁ ହେଲେ ପ୍ରତ୍ୟେକ ବାଧାକୁ ଅତିକ୍ରମ କରିବା ପାଇଁ ତାର ପ୍ରଚ୍ଛଦ ପଟରେ ଯୋଉ ଆନନ୍ଦ ଥାଏ ସେଇଟାକୁ ଆମମାନଙ୍କୁ ସବୁ ବୁଝିବାକୁ ହୁଏ। ତେଣୁ ସେଇଥିପାଇଁ ଠାକୁର କହିଲେ ଯେକୌଣସି କାର୍ଯ୍ୟ କରିବାକୁ ଗଲେ ଯୋଉ ବାଧା ଆସେ ତାହା ଅତିକ୍ରମ କରିବାକୁ ହେଲେ ମଣିଷକୁ ଗୋଟେ ଶକ୍ତି ସଞ୍ଚୟ କରିବାକୁ ପଡିଥାଏ। ସେଇଭଳି ଶକ୍ତିଟା ହଉଛି ଯେ ଆମର ସେଇ ଯଜନର କଥା, ଠାକୁରଙ୍କୁ ଭଲ ପାଇବାର କଥା, ଆଉ ଠାକୁର ଯୋଉ ବାଣୀ ଦେଇଛନ୍ତି ଉଷାଏ ନିଶାଏ ମନ୍ତ୍ର ସାଧନ ଚଲାଏ ଫିରାଏ ଜପ, ଯେ ସେଇ ସତ୍ ମନ୍ତ୍ରକୁ ଧ୍ୟାନ କରିବା, ତପସ୍ୟା କରିବା ଏବଂ ଠାକୁରଙ୍କୁ ନେଇକିରି ମଣିଷ ଯୋଉ ବାସ୍ତବ ଅନୁଭବ ଅନୁଭୂତି ଏଗୁଡିକ ଯଦି ଧୀରେ ଧୀରେ ଦାନା ବାନ୍ଧି ଉଠେ ତାହେଲେ ଆମେ ବାସ୍ତବ ଭାବରେ ଠାକୁରଙ୍କୁ ବୁଝିବା, ଠାକୁର ଯେ ବିଧି ତାଙ୍କର ବିଧାନ ମାନିକିରି ଚଳିବା ଭିତରେ ମଣିଷର କଣ ଯେ ମଙ୍ଗଳ ନିହିତ ହୋଇକି ଥାଏ ତାହା ହିଁ ମଣିଷର ବାସ୍ତବ ଅନୁଭବ ଭିତରକୁ ଆସେ। ସେଇଭଳି ଆଉ ଏକ ଅନୁଭବର କଥା କହୁଛି, ଏଇ ଯୋଉ ଉପନୟନ ସଂସ୍କାର ସରିଲା ପରେ ମୁଁ ଫେରୁଥାଏ ଘରକୁ, କିନ୍ତୁ ଯୋଉଦିନ ଦେହଘରରେ ପହଞ୍ଚିଲି ସେଇଦିନ ଗୁରୁକିଙ୍କର ପାଣ୍ଡେଙ୍କ ପାଖରେ ମୋର ଉପନୟନ ସଂସ୍କାର ହେଇଥିଲା। ସେଇଦିନ ଯିବା ପୂର୍ବରୁ ପୂଜ୍ୟ ଗୋପାଳ ଦା ମୋତେ ଦେହଘରେ, ସେଇ ସମୟରେ ଗୋପାଳ ଦା ପ୍ରାୟ ସ୍ୱର ଆସୁଥାନ୍ତି ଆମମାନଙ୍କୁ ସବୁ ଜାଣନ୍ତି ଭଲ ଭାବରେ, ଗୋପାଳ ଦା ସେଠୁ କହିଲେ ତୁମ ଉପନୟନ ସାରିକି ଯିବା ପୂର୍ବରୁ ମୋତେ ଦେଖା କରିକି ଯିବ। ଯୋଉଦିନ ମୋର ଉପନୟନ ସରିଲା ସେଦିନ 12 ଦିନ କମ୍ପ୍ଲିଟ, 13 ଦିନରେ ଆଉ କୁଆଡେ ଯିବା ଆସିବାକୁ ପଡ଼ିବନି ଯେମିତି ବିଧି ଅଛି ସେଇ ନିୟମରେ, ମୁଁ କଣ କଲି ନା ମୋତେ ଗୁରୁଙ୍କର ପାଣ୍ଡେ କହିଲେ ତୁମେ ଆଉ ଥାକତେ ହବେ ନା, ଆଜକେ ଚଲେଇ ଯାବୁ। ତ ସେବାଟେ ତାଙ୍କର ନିର୍ଦ୍ଦେଶ, ସେବାଟେ ଗୋପାଳ ଦା କହିଛନ୍ତି ମୋତେ ଯେ ତୁମେ ମୋତେ ଦେଖା କରିକି ଯିବ। ମୁଁ ଯେତେ ଚେଷ୍ଟା କଲି ଟ୍ରେନ୍ ଟାଇମ୍ ଭିତରେ ଗୋପାଳ ଦାଙ୍କ ସହିତ କୌଣସି ବାଟରେ ଯୋଗାଯୋଗ କରିପାରିଲି ନାହିଁ, କିମ୍ବା ତାଙ୍କ ପାଖରେ ପହଞ୍ଚିବାର ସୁଯୋଗ ପାଇଲି ନାହିଁ, କିମ୍ବା କୌଣସି ଉପାୟ ନଥିଲା ଯେ ତାଙ୍କ ସହିତ ଦେଖା କଲେ ମୋର ସେଦିନ ଡିଟେଣ୍ଡ ରହିବାକୁ ପଡିବ। ତ ଏଣେ ଗୁରୁ କିଙ୍କର ପାଣ୍ଡେ ଦା କହିଛନ୍ତି ଯେ ତୁମକୁ 12 ଦିନ ଗୁରୁ ଆଶ୍ରମ ପରେ 13 ଦିନଟା ଥାକତେ ହବ।
ଘରରେ ବନ୍ଦ ହେଇଗଲା ମୁଁ କଣ କଲି ନା ହଠାତ ମାନେ ଜଣେ ଦି ଜଣ ପୋଲିସ ଥାନ୍ତି କିଛି ଲୋକଙ୍କୁ ଲାଇନ କରିକି ନଉଥାନ୍ତି ମୁଁ ଦେଖିଲି ଲାଇନଟା ଫାଙ୍କା ସିଧାସଳଖ ଶୀଘ୍ର ପଳେଇ ଯିବି ଆଉ ତ ଚାଲିଯିବା ଭିତରେ ଦେଇକି ସେ ଲାଇନଟାକୁ ସିଧା ସେ ଏସ୍କର୍ଟ ଦେଇକି ତାପରେ ଗେଟ୍ ବାହାରକୁ ଆସିଲା ପରେ ନେଇଗଲେ ନେଇଗଲା ପରେ ନେଇକିରି କଣ କଲେ ନା ସେଠି ସବୁ ନାଁ ଆଡ୍ରେସ ଲେଖାଲେଖି କରି ଗୋଟେ ହାଜତ ଭିତରେ ନେଇକି ପୁରେଇ ଦେଲେ ମୁଁ ବି ଯାଇକି ସେଇ ଧୋତି ପଞ୍ଜାବି ଆଟେଜ ଧରିକି ସେଇ ହାଜତ ଭିତରେ ଆଚ୍ଛା ସେତେବେଳେ କିଛି ସମୟ ପରେ କିଛି ଲୋକ ଆସିକି ପଚାରିଲେ କାହା ପାଖରେ ଟଙ୍କା ଅଛି 350 ଟଙ୍କା ଦେଲେ ତମକୁ ଗୋଟେ ବେଲ୍ ଅର୍ଡର କରାଯିବ ଯିବ ସେତେବେଳକୁ ମୋ ପାଖରେ ଭାଇ ବନ୍ଦ ହେଇଗଲା ଆସିଲେ ବନ୍ଦ ହେଇଯାଉଛି ହେଲୋ ହଁ ହଁ କୁହନ୍ତୁ ହଁ ସେଠୁ କଣ ହେଲା ନା ମୁଁ ହଉଛି ଯେତେବେଳେ ରାତିରେ ହାଜତ ଭିତରେ ଶୋଇଥାଏ ହଠାତ ଜଣେ ସ୍ୱପ୍ନରେ ଦେଖୁଛି ଯେ ମନ କଷ୍ଟ କରିବାର କିଛି ନାହିଁ ତୁମେ ସକାଳେ ପଳେଇବ ଦେଖିଲି ସକାଳେ ଯେତେବେଳେ ଜଣେ ଲୋକ ଆସିକିରି ମତେ ପଚାରୁଛନ୍ତି ଯେ ତୁ ବାବୁ ତୁମ ପାଖରେ କେତେ ପଇସା ଅଛି ମୁଁ କହିଲି ଆଜ୍ଞା 100 ଟଙ୍କା ଅଛି ମୋ ପାଖରେ ପଇସା ନାହିଁ ଆଉ ସେଠୁ ଆସେ କିଛି କହିଲେନି ପଳେଇଗଲେ ପଳେଇଗଲା ପରେ ହଠାତ ମୁଁ ଦେଖିଲି 10:30 ବାଜିଲା ପରେ ଆମ ନାଁ ପୁଣି ଡକାଗଲା ଯେ ଡକାଗଲା ପରେ ମୁଁ ଗଲି ଗଲା ବେଳକୁ ସେ ଜଜ୍ କଣ କରୁଛନ୍ତି ନା 80 ଟଙ୍କା ଫାଇନ୍ କରିଛନ୍ତି କରିକି ଆମକୁ ପାସ୍ କରେଇ ଦେଇଛନ୍ତି ଯେ ନାଁରେ ଯୋଉଡାକ ବେଲ୍ ଅର୍ଡର କରିବା କଥା କରିଦେଇଛନ୍ତି 80 ଟଙ୍କା ଫାଇନ୍ ଦେଇକି ଆମେ ଆସିପାରିବୁ ଯାହା ହଉ ଠାକୁରଙ୍କ ଦୟାରୁ ମୁଁ ସେ 80 ଟଙ୍କା ସାରା ସବୁ କଣ 100 ଟଙ୍କିଆଟେ ଥିଲା ଦେଇଦେଇ କେମିତି ଛିଞ୍ଛା ଟିକେ ପଳେଇ ଆସିବି ପ୍ଲାଟଫର୍ମ ଭିତରକୁ ଏଇ ଆସିବା ଭିତରେ ଯେ ଠାକୁରଙ୍କର ଯୋଉ ମାନେ ଗୋପାଳ ଦା କହିଥିବା କଥାଟା ଯଦି ସେ ଜାଗାରେ ମୁଁ ଡିଟେନ୍ କରିଥାନ୍ତି ସ୍ୱର୍ଗପୁରରେ ରହିଥାନ୍ତି ଏଇ ତା ଭିତରେ ଏଇ ଯୋଉ ଅନୁଭବ ସବୁ ଠାକୁରଙ୍କୁ ନେଇକି ଅଛି ମାନେ ମୁଁ ତ ନିଜେ କିଛି ବୁଝେନି କି ଜାଣିପାରେନି କିନ୍ତୁ ବାସ୍ତବ ଅନୁଭବ କଥାଟା ପରମ ଦୟାଲ ଶ୍ରୀ ଠାକୁର ଦୟା କରିକି କେମିତି ଆମମାନଙ୍କର ରକ୍ଷାର ବିଧାନ କରିଥାନ୍ତି ସେଇଥିପାଇଁ ସେ ଯୋଉ ବିଧାନଟା ଦେଲେ ଯେ ଜଜନ ଯାଜ ନିଷ୍ଠବୃତ୍ତି ସ୍ୱସ୍ଥଇନି ସଦାଚାର ଆଉ ଉପନୟନ ସଂସ୍କାର ଆଉ ବିବାହ ଏଇ ଯୋଉ ବ୍ୟକ୍ତି ଜୀବନକୁ ସୁରକ୍ଷିତ କରି ଜନ୍ମ ଜନ୍ମାନ୍ତର ମଣିଷର ଯୋଉ ଉନ୍ନତିର ଇନଫ୍ରାଷ୍ଟ୍ରକ୍ଚର ସେ ତିଆରି କରିଦେଇଥାନ୍ତି କିନ୍ତୁ ଆମେ ମାନିକି ସେଇ ଷ୍ଟେପ୍ ଉପରେ ଯଦି ପାଦ ପକେଇ ଚାଲିପାରିବା ତାହେଲେ ଆମର ଜୀବନ ସାର୍ଥକ ହବ ଏବଂ ଠାକୁର ଯୋଉ କଥା କହିଛନ୍ତି ଅଦୂର ଭବିଷ୍ୟତ ପାଇଁ ଆମକୁ ଆଉ ଭାବିବାକୁ ପଡ଼ିବନି କିନ୍ତୁ ଆମମାନଙ୍କୁ ସେଇ ବାସ୍ତବ ଯୋଉ ମାନ୍ୟତାର ବୋଧଟା ଯଦି ଆମ ଭିତରେ ଥାଏ ଶ୍ରେଷ୍ଠ ପ୍ରତି ଯେ ଯୋଉ ମଣିଷର ଯୋଉ କଥା ଠାକୁର ବାଣୀରେ କହିଲେ ସତ ଓ ଶ୍ରେଷ୍ଠ ଆଶ୍ରୟ ଯାର ଉନ୍ନତି ହୁଏ ଅବାଧ ତାର ମଣିଷ ଯଦି ସତ ଏବଂ ହୁଏ ଏବଂ ଶ୍ରେଷ୍ଠଙ୍କ ପ୍ରତି ଯେ ଆନୁଗତ୍ୟ ସବୁ ସମୟରେ ମଣିଷ ଭିତରେ ଥାଏ ତାହେଲେ ସେ ନିଶ୍ଚିତ ଭାବରେ ଉନ୍ନତିରୁ ଉନ୍ନତ ଅବସ୍ଥାକୁ ଯିବ ଆଉ ଗୋଟିଏ ଘଟଣା ଜୀବନର ସେଇଭଳି ଏକ ଇନ୍ସିଡେଣ୍ଟର ଘଟଣା କହୁଛି ହଠାତ ଦିନେ ସୋର ବସ୍ ଷ୍ଟାଣ୍ଡରେ ମୁଁ ବାଲେଶ୍ୱର ଯିବି ବୋଲି ବସିଥାଏ
ହଠାତ୍ ଗୋଟେ ବସ୍ ଆସିଲା, ଭିଡ଼ ଥାଏ। ସେ ଗେଟ୍ ପାଖରେ ମୁଁ ଯେତେ ଚେଷ୍ଟା କଲି, ମତେ ଜଣେ ଧକ୍କାଟେ କିଏ ମାରୁଛି, ଯେ ସେ ହେଲ୍ପର ଦେଖୁଛି ଧକ୍କା ମାରୁଛି, ଆଉ କାହାକୁ ଧକ୍କା ମାରୁନି। ଏମିତି ଠାକୁରଙ୍କର ଦୟା ଯେ ସେ ବସ୍ରେ ମତେ ଦୁଇ ତିନି ଥର ଷ୍ଟେପ୍ ପକେଇଲା ପରେ ଆଉ ବିରକ୍ତ ଲାଗିଲା, ମୁଁ ଏ ବସ୍ରେ ଆଉ ଯିବିନି, ନେକ୍ସଟ ବସ୍ରେ ଯିବି ଭାବିକି ରହିଗଲି। ନେକ୍ସଟ ବସ୍ରେ ମୁଁ ଗଲି, ଯୋଉ ବସ୍ଟା ମତେ ଯୋଉ ହେଲ୍ପରଟା ଧକ୍କା ମାରୁଥିଲା, ମୁଁ ଆଉ ଭାବିକିରି ରହିଗଲି। ଦେଖିଲା ବେଳକୁ କିଛି ସମୟ ପରେ 10-15 କିଲୋମିଟର ଦୂରରେ ଆମର ସୋରରୁ ବାହାନଗା ପଣପଣା ମଝିରେ ସେ ବସ୍ଟା ପଲଟି ଖାଇଯାଇଛି। ତାପର ବସ୍ରେ ମୁଁ ଗଲା ବେଳକୁ ଦେଖିଲି ଲୋକ ସବୁ ପଡ଼ିଛନ୍ତି, ଓ ସବୁ ମରିନାହାନ୍ତି କେହି, ଖଣ୍ଡିଆ ଖାଉରା ଏମିତି ହେଇକି ବସ୍ଟାକୁ ସେ ଲୋକ ଗୁଡିକ ବି ଆମ ବସ୍ରେ ସବୁ ଗଲେ ପଛ ବସ୍ରେ। ତ ଏଇ ଯୋଉ ଠାକୁରଙ୍କର ଦୟାର କଥା, ତାଙ୍କର ଯୋଉ ମାନେ ମଣିଷ କେମିତି ରକ୍ଷା କରନ୍ତି, ତାଙ୍କର ପ୍ରତି ଯଦି ମଣିଷ ଏଇ ଯଜନ ଯାଜନ ଇଷ୍ଟଭୃତି ତାର ନାମ ଧ୍ୟାନ ପରାୟଣ ହେଇକି ଚାଲେ, ଯୋଉ ବାସ୍ତବ ଅନୁଭବ ଅନୁଭୂତିଟା ହିଁ ଯୋଉ ମିରାକ୍ଲର କଥା କୁହାଯାଇଛି, ଆମେ ଯଦି ଅନୁଭବ ଭିତରକୁ ଆଣନ୍ତି ତାହେଲେ ଠାକୁରଙ୍କୁ ବୁଝିପାରିବା। ଯେ ଦେଖିଲି ସେଦିନର ଏଇ ଘଟଣା, ଯାହା ଦାଦା 15 ମିନିଟ କହିଥିଲେ ଟାଇମ ପାସ୍ କରିଗଲାଣି, ଆ ଭିତରେ ଫୋନ 2-3 ମୋର ପଳେଇ ଆସିଲା। ଠାକୁରଙ୍କର କଥା କହିବା ଭିତରେ ଯଦି କିଛି ତ୍ରୁଟି କରିଥାଏ ତାହେଲେ ଆପଣ ମାନେ କ୍ଷମା ଦେବେ। ଆଉ ବିଶେଷ ଭାବରେ ମୁଁ ବକ୍ତା ନୁହେଁ ବା କୌଣସି ଭାବରେ ବିଭିନ୍ନ ଅଳଙ୍କାର ଯୁକ୍ତ କଥା କହିକିରି ଯେ ଠାକୁରଙ୍କୁ ଉପସ୍ଥାପନା କଲା ଭଳିଆ ଶକ୍ତି ମୋ ଭିତରେ ନାହିଁ। ପରମଦୟାଲ ଶ୍ରୀ ଠାକୁରଙ୍କ ପାଖରେ ସେଇ ପ୍ରାର୍ଥନା ରଖୁଛି। ପୂଜ୍ୟ ଡମୃଦା ଏବଂ ବହୁତ ବରିଷ୍ଠ ଯୋଉ ଋତିକ ମାନେ କଟକରେ ଅଛନ୍ତି, ଯେ ସେମାନଙ୍କର ସବୁ ଆଶୀର୍ବାଦ ଆମ ମାନଙ୍କ ଉପରେ ଥାଉ। ଆମେ ମୁଁ ବିଶେଷ ଭାବରେ ବ୍ୟକ୍ତିଗତ ଭାବରେ ଯୋଉମାନଙ୍କୁ ଜାଣିଛି, ତ ସେମାନଙ୍କର ସମସ୍ତଙ୍କର ବହୁତ ଆଶୀର୍ବାଦ ଆମ ଉପରେ ଥାଉ। ଆମେ ଚିରଦିନ ଠାକୁରଙ୍କୁ ଏଇଭଳି ଉପଭୋଗ କରି ଚାଲିପାରୁ। ଯେ ସର୍ବଶେଷରେ ସମସ୍ତଙ୍କୁ ମୋର ଜୟ ଗୁରୁ।